ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦିବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଥଣ୍ଡା ଜ୍ୱର ହେଇକି ତିନି ଦିନ ହେଲା ପଡିଛି ମେଡିକାଲରେ। ତୋ ଝିଅକୁ ମୁଁ କହୁଥିଲି ଲସି ପିଇବାକୁ, ତୋ ଝିଅ କହୁଥିଲି କହିଲି ଧକା ମାରିଦଉଛୁ। ଆଉ କ'ଣ, ମୁଁ ଦୋକାନ ଖୋଲିଲେ କ'ଣ ଧକା ମାରୁଛୁ? କ'ଣ ବେ କ'ଣ ବେ ଧକା ମାରୁଛୁ? କି ଲସି ଦେଇଥିଲୁ ବା? କି ଲସି ଦେଇଥିଲି? ହଁ, ସେଥିରେ କ'ଣ ମିଶାଇଥିଲୁ? ତତେ କହୁଥିଲି ପିଇବାକୁ, ତତେ କହୁଥିଲି ପିଆ ହୁଏ। ମୁଁ କ'ଣ ପିଇଛି? ମୋ ଝିଅକୁ କ'ଣ ପିଇଲି? ଯଦି ମର୍ଦ୍ଦ ପୁଅ ଛାତିରେ ହାତ ଦେଇ କହ, ତତେ ତମେ କହିଥିଲି ଆଣି ପିଇବୁ ପିଇବୁ। ତୋ ଝିଅ ଏଠି କ'ଣ ପାଇଁ, ଏଠି କ'ଣ କ'ଣ ମିଶାଇକି ତୁ ଦେଉଛୁ ସେ ଲସିରେ? ଯେ କ'ଣ ମିଶାଇକି? ଆଉ କ'ଣ ମିଶାଇକି? ନାଇଁ, ମୋ ଝିଅକୁ ଥଣ୍ଡା ଜ୍ୱର ହଉ ବୋଲି ଥଣ୍ଡା ବଟିକା ମିଶାଇକି ଦେଇଥାନ୍ତି ନା। କ'ଣ ମିଶାଇକି? ତମର ତ ଇଚ୍ଛା ନାହିଁ, ଆସ୍ତର କାହିଁ ପିଇବାକୁ ବି? ହଁ, ସେକି ବି ଧରିଛି, ଜାଣିଛୁ? ବଜେ ବି ଧରିଛି। କ'ଣ ହେ କ'ଣ ବେଶୀ କଥା କ'ଣ ବତକ ବୋବୁଛି ତମ କଣ୍ଠରେ? କିଛି ନ କଲେ କଣ ଅତି ପ୍ରକୃତରେ ପ୍ରକୃତରେ ମୁଁ କଣ କରୁଛି କହିଲ, ଯୋଉଟା ମାନେ ଚୁରା ଭାଙ୍ଗ ଲସିଟା, ଚୁରା ଭାଙ୍ଗ ଲସିଟା ମୁଁ ତାକୁ ଦେଇଦେଇଛି, ସେ ପିଇ ଦେଇଛି। ଭଲ ହବ, ଆଉ ଦୁଇ ଦିନ ଇଏ ପଚାଶ ଟଙ୍କାର ଚୁରା ଭାଙ୍ଗ ପିଇ ଦେଇଛି। ଛାଡ଼ିଦେବି, ମାରିଦେବ।
ସବୁ ଲୋକଙ୍କୁ ଭାଙ୍ଗ ମିଶେଇକି ଦିଏ, ଖାଲି ଭାଙ୍ଗ ଦିଅ ନା ଆଉ କଣ ଦିଅ? ଭାଙ୍ଗ ଦିଏ, ବଟିକା ଗୋଟା ଲେଖା ଦିଏ, ମାନେ ଯେମିତି ପାରା ଆଗରେ ସୋରିଷ ପକେଇଲେ ପୁଣି ତା ପନ ମନେ ରଖିଥିବେ ଆସିବେ, ସେ ବଟିକାଟା ମିଶେଇଦେଲେ ଲୋକଙ୍କ ମୁଣ୍ଡ କପ କପ ହବ, ତା ପନ ଜାଣିବେ ଯେ ନା ଏଇ ଦୋକାନରେ ଲସି ପିଇଥିଲା ଆମକୁ ଭଲ ଲାଗୁଥିଲା, ଆସିକି ପିଇବେ ଆଉ କଣ? ଆଚ୍ଛା, ତା ମାନେ ତୁ କେମିକାଲ ମିଶାଉଛୁ? ଆଜ୍ଞା ଆଜ୍ଞା, ମେଞ୍ଚଡ ପିଲା, ଲସି ବେପାର ନାଁରେ ସାରା ସହରଟାକୁ ତୁ ବିଷାକ୍ତ କରିସାରିଲୁ। ତୋ ପାଇଁ କେତେ ଲୋକ ରୋଗରେ ପଡୁଛନ୍ତି, କେତେ ଲୋକ କଥା କହିପାରୁନାହାନ୍ତି, କାହାର ତଣ୍ଟି ବଙ୍କା ହେଇଯାଉଛି, କାହାର ଅଣ୍ଟା ବଙ୍କା ହେଇଯାଉଛି। ମୁଁ କଣ କହୁଛି କାହାକୁ ଲସି ପିଅ? କହୁଛୁ କାହାକୁ? ତୁମେ ଦୋକାନ କରୁଛୁ ମାନେ ଗରାଗ ଆସିକି ଲସି ପିଇବେ? ପ୍ରଥମେ କହ ତୋ ନାଁ କଣ? ମୋ ନାଁ ହେଉଛି ଭାଗନ କୁମାର ବେହେରା। ଭାଗନ କୁମାର ବେହେରା ମାନେ? ଭାଗନ ତ ଭାଗନ ଭଳି ମାନେ କଣ? ମାନେ ମୋ ବଡ଼ ଭାଇ ନା ଜଗନ, ମୋ ନା ଭାଗନ, ମୋ ତା ତଳ ଭାଇ ନା ମୋହନ, ସେଥିପାଇଁ ଭାଙ୍ଗ ମିଶେଇକି ଦଉଛୁ ଲସିରେ। ଆଚ୍ଛା, ଭାଙ୍ଗରୁ ଭାଙ୍ଗନ, ଆଚ୍ଛା ଆଚ୍ଛା, ମୁଁ ବୁଝିପାରୁନି। ଆଚ୍ଛା, ତମେ ତ ବେହେରା, ବେହେରା ମାନେ ତମେ ହଉଛ କୈବର୍ତ୍ତ, ମାଛ ଧରିବା କଥା, ଶୁଖୁଆ ବିକିବା କଥା, ବା ସେଇ ଜାତୀୟ ଆଇଁଷ ବେପାର କରିବା କଥା। ତମକୁ ଲସି ବେପାର କରିବାକୁ କିଏ କହିଲା? ଲସି ବେପାର କିଏ କରିବାକୁ କହିଲା? ଭଗବାନ କୃଷ୍ଣ ଯେତେବେଳେ ମାନେ ଦହି ପିଉଥିଲେ, ଯେତେବେଳେ ଚୋରି କରିକି ଆଣି ଲୋକଙ୍କୁ ଦଉଥିଲେ, ସେତେବେଳେ ତ କାହିଁକି କିଛି କହୁନଥିଲ? ତାଙ୍କ ସାଙ୍ଗକୁ ସବୁ ଚୋରି କରିକି ଠେକି ଭାଙ୍ଗି ସବୁ ଦହି ଦଉଥିଲେ, ସେଇ ଦହିଟାକୁ ବରଫ ଗଣ୍ଡେ ପକେଇ ଚିନି ଟିକେ ପକେଇଦେଲେ ଲସି। ଲସିରେ ତୁ ଭାଙ୍ଗ ମିଶେଇକିରି ଲୋକଙ୍କୁ ଖାଇବାକୁ ଦବୁ, ତା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଉଦାହରଣ ଦବୁ। ହଁ, ଭଗବାନ ଶ୍ରୀକୃଷ୍ଣଙ୍କୁ ତୁ ଉଦାହରଣ ଦେଇକିରି ଲୋକଙ୍କୁ ଲସି ଦବୁ, ଲସିରେ ଭାଙ୍ଗ ଦବୁ, ସେଥିରେ ଲୋକ ଭାଙ୍ଗ ପିଇକିରି ମୃତ୍ୟୁବରଣ କରିବେ। ମାନେ କି ଅଦ୍ଭୁତ କଥା ଆପଣଙ୍କ ମାନେ କହୁଛନ୍ତି! ମଧ୍ୟାହ୍ନ ଭୋଜନ ଡାଲି ଚାଉଳରେ ଗୋଡ଼ି ମାଟି ବେଙ୍ଗ କଙ୍କଡ଼ା ଇଏ ନାନାଦି ବାଜ୍ୟ ଜିନିଷ ମିଶୁଛି, ତା ନାଁରେ କମ୍ପ୍ଲେନ୍ ନାହିଁ। ମୁଁ ଗୋଟେ ଲସିରେ ଟିକେ ବରଫ ମିଶେଇଦେଲି, ଟିକେ ମାନେ ଭାଙ୍ଗ ମିଶେଇଦେଲି, ଲୋକ ତାକୁ ପିଇଲେ। ସେଥିରେ ବରଫ ମିଶାଉଛୁ? ଖାଲି ବରଫ ମିଶଉଛୁ? ତୁ ତା ଦେହରେ ଟାବ୍ଲେଟ୍ ମିଶଉଛୁ, ନାଇଟ୍ରୋଜେନ୍ ଟାବ୍ଲେଟ୍ ମିଶଉଛୁ, ଯେଉଁଟାକୁ ପିଲାମାନେ ଲୋକଙ୍କୁ ନିଶା ହବ ଏବଂ ଲୋକଙ୍କୁ ଇଚ୍ଛା ହବ ପିଇବା ପାଇଁ ବାରମ୍ବାର ଆସିବେ। ତୋର 5 ଟଙ୍କା ଖର୍ଚ୍ଚ ହଉନି, ତୁ ଲସି ଗୋଟା ନଉଛୁ 40 ଟଙ୍କା 50 ଟଙ୍କା। ସାର୍ କଣ ମାଇଲେ ମତେ ନିଶା ହେଇଗଲାଣି, ମୋ ମୁଣ୍ଡ ବୁଲେ। ନିଶା ହେଇନି, ତତେ ନିଶା କରିବା ପାଇଁ ସ୍ୱତନ୍ତ୍ର ମାଡ଼ର ବ୍ୟବସ୍ଥା ହେଇଛି। ଯାହା ଯାହା ପଚାରୁଛୁ ଗୋ ମ୍ୟାଡ଼ାମ, ତାକୁ ପଚାରନ୍ତୁ କେବେଠୁ ସେ ଲସି ଦୋକାନ ଆରମ୍ଭ କରିଛି, ଆଉ କେତେଟା ଦୋକାନ ସହରରେ ତାର ଟୋଟାଲ୍ ଅଛି। କେବେଠୁ ତୁ ଲସି ଦୋକାନ ଆରମ୍ଭ କରୁଛୁ? ମ୍ୟାଡ଼ାମ, ମୁଁ ସତ କଥା କହିବି, ମୋର +2 ସରିଗଲା, ତ ଲସି ଦୋକାନ ମୁଁ ଆରମ୍ଭ। +2 ପାଠ କଥା ତତେ କିଏ ପଚାରୁଛି? କୋଉ ମସିହାରୁ ତୁ ଲସି ଦୋକାନ ଆରମ୍ଭ କରୁଛୁ? ତୁ କେବେ +2 ପଢ଼ୁଥିଲୁ, ଆମେ କ'ଣ ସେଟାକୁ ଖୋଜିବୁ? ବାତ୍ୟା ସହିଲା ତ ମୁଁ ଆଇଲି। ଅଦ୍ଭୁତ କଥା, ତତେ କୋଉ ମସିହା ପଚାରୁଛି? +2 ସହିଲା, ବାତ୍ୟା ସହିଲା, ବନ୍ୟା ସହିଲା, କୋଉ ମସିହା? ବାତ୍ୟା କୋଉ ମସିହାରେ ହେଇଥିଲା? 2000 ମୁଁ ଆଇଲି। ଆରେ, ଓଡ଼ିଶାରେ ବର୍ଷକୁ 3 ଥର ବାତ୍ୟା ହଉଛି, କୋଉ ବାତ୍ୟାରେ ତୁ ଆରମ୍ଭ କଲୁ ଆମେ କେମିତି ଜାଣିବୁ? 1999 ମସିହା ହଉଛି ବାତ୍ୟାଙ୍କର ବଡ଼ ବାପା। ଆଚ୍ଛା, ବାତ୍ୟାଙ୍କର ଖୁଡ଼ି ଆଉ ଦାଦା ହଉଛି ଆମର ଏଇଟା ଯୋଉଟା ଫାଇଲିନ ଫିନାଇଲ। ଆଚ୍ଛା ଆଚ୍ଛା, ଫିନାଇଲ ନୁହଁ, ଫାଇଲିନ ଫାଇଲିନ ହେଲା। ମୁଁ +2 ପାସ୍ କରିଛି, କହୁଛି ଫାଇଲିନ କି ଫିନାଇଲ। ସାର୍, ଆପଣ ବିଶ୍ୱାସ କରିବେନି, ମାନେ ଆପଣ ମୋ ଉପରେ ରାଗୁଛନ୍ତି, କିନ୍ତୁ ମୋର ସବୁ ସିଜିନ ବେପାର। ଲସି ଠିକ ଯେତେବେଳେ ବର୍ଷା ଦିନ ଆସିବ, ରାକ୍ଷୀ ବେପାର। ମାନେ ଖରାଦିନେ ଲସି, ବର୍ଷା ଦିନେ ରାକ୍ଷୀ, ପୁଣି ଅନ୍ୟ କୋଉଦିନ ଘସି, କୋଉଦିନ ଚଷୁ, କୋଉଦିନ ବାଣ, କୋଉଦିନ ରଙ୍ଗ, କୋଉଦିନ ଛେନା, କୋଉଦିନ ଗୁଡ଼, ସବୁ କର, ବେପାର କରିବାର କିଛି ଆପତ୍ତି ନାହିଁ। ହାତ ମିଳା ନା, ହାତ ମିଳିବା ପାଇଁ ମୋ ସହିତ ତୋର ଔକାତ ହେଇନି। ତୋ ନାଁରେ 1000 କମ୍ପ୍ଲେନ୍। ସିଧା ବସ୍, ସତ କଥା କହ ଯେ ତୋ ଦୋକାନରେ ଆଜି ପର୍ଯ୍ୟନ୍ତ ତୋ ଦୋକାନରେ କେତେ ଲୋକ ଲସି ପିଇକିରି ମରିଲେଣି? ବିଶ୍ୱାସ କରିବେନି ଆଜ୍ଞା, ମୋ ଦୋକାନରେ ଲସି ପିଇ କେହି ମରୁନାହାନ୍ତି। ଥରେ ମୋର ଯୋଉ ଲସି ଗିଲାସରେ 10ଟା ପିମ୍ପୁଡ଼ି ମରିକି ମାନେ ବୁଡ଼ିକି ମରିଯାଇଥିଲେ। 10ଟା ପିମ୍ପୁଡ଼ି?
ପୁଣି ମିଛ କହୁଛୁ? ନାଇଁ ସାର୍, ମୁଁ ସତ କହୁଛି, ମୁଁ ମୋ ଚୁରା ଭାଙ୍ଗ ମିଶାଏ। ଚୁରା ଭାଙ୍ଗ ମିଶାଏ। ଆଉ କ'ଣ ମିଶାଉ? ଚୁରା ଭାଙ୍ଗ ଟାବଲେଟ୍, ଏଗୁଡ଼ା ସବୁ ଆପଣମାନେ ଦେଖିବେ, ମାନେ ବିଭିନ୍ନ ଲସି ଦୋକାନ ସେ ସବୁ ମିଶାଉଥିବେ। କାହିଁ ମିଶାଇବେ କହିଲେ, ସେ ଗୋଟା ହେଉଛି ମିଶାଇଲେ ଜାଣି, କୁକୁରକୁ ଆଜି ବିସ୍କୁଟ ଦେଲେ ତାପରେ ବୁଲିକି ଆସିବ ସେଇ ଘର ପାଖକୁ। ସେଇଥିପାଇଁ ଆମେ ଲସି ଦୋକାନ ଗୋଟେ ମାନେ ଟାବଲେଟ୍ ଟିକେ ଲସି ଗ୍ଲାସ୍ରେ ପକେଇଦେଲେ ତାଙ୍କୁ ନିଶା ଧରିବ, ତାପରେ ମୁଣ୍ଡ ଧକ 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 ହବ। ସେଇ ଧକ ଧକଟା କମେଇବା ପାଇଁ ପୁଣି ମୋର ଦୋକାନକୁ ଆସିବେ। ଭାଇରେ, ମୁଁ ସବୁବେଳେ ଭାଙ୍ଗ ମିଶାଏ, ମୁଁ ଜାଣିନି ମୋଠି କିନ୍ତୁ ଭାଙ୍ଗ ମିଶିଗଲା। ତା କାମ କିଏ କରୁଛି? ବାରମ୍ବାର କହୁଛୁ ତୁ ଘରେ ଅଛୁ? ଘରୁ ନାନିକି ଡାକି ଦେଇଛି, ଦୁଇ ଭଉଣୀ ରହୁଛନ୍ତି। ମୋର ଏଇଟା ଦାୟିତ୍ୱ ନେବା, କ'ଣ କରିବା, ଟିକେ ଲସି ଦୋକାନ ଟିକେ ଝାଡ଼ୁ କରିବା, ସେସବୁ କିଛି ନାହିଁ। ଆଜି ଯଦି ଶ୍ୱଶୁର ଆଇଲାଣି, କାଲି ଶାଶୁ ଆଉଛି, କାଲି ଯଦି ଦେଢ଼ ଶାଶୁ ଆଇଲାଣି, ପରନ ଖୁଡ଼ ଶାଶୁ ଆଉଛି, ମୋ ଘର ତ ଗୋଟା ଲଜ ଆଉ। ଦୋକାନରେ ମୁଁ ନିଜେ ସବୁ କାମ କରିବି। ଗଣ୍ଡେ ମିଳୁ, ସେ ପୁରୁଣା ଜମାନା ଡାଇଲଗ ଆଉ। ଯୋଉ ଭିକାର ଦେଖ ବାବୁ ଗଣ୍ଡେ ମିଳୁ, ଗଣ୍ଡେ ତତେ କଣ ଦେବି ବାବୁ, ଗୋଟେ ମିଳୁ କଣ, ଗୋଟେ ଦେବି କହୁନି, ଝାଉଟା ନେଇକି ଯାଉ। ଟଙ୍କାଟେ ଟଙ୍କାଟେ ଦେଇ ହେବନି, ମୁଁ ଦୋକାନ ଆଜି ମୋର ବହି ନେଇନି, ଯା ଯା ଦେଇ ହେବନି ବାବୁ, ମୋର ବହି ନେଇନି, ତୋର ବହି ନେଇନି, ତୋର ବହି ନେଇନି, ମୁଁ କ'ଣ କରିବି? କହିଲି ପାଠୁ ଯା, ମୋ ଦୋକାନ ମୋର ଏପର୍ଯ୍ୟନ୍ତ ଖୋଲିନି। ଆମେ ଯା କହୁଛୁ, ଦଉନ ଗୋଟେ ଗିଲାସ। କ'ଣଟା ଗିଲାସ? ମୁଁ ପିଇନି ବା। କ'ଣଟା ପଛରେ କ'ଣ ରଖିଛ ଧଳା ଧଳା? ତୁ ଜାଣିନୁ କ'ଣ ସିଏ? କ'ଣ କହୁନୁ, କ'ଣ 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 ଲେଖା ହେଇଛି? ଏ ଭାଇ, ପାଠ ତ ପାଠ ତ ପଢିବୁନୁ, ଭିକ ମାଗିବୁ ଭାଇ, ଦଉନ କ'ଣ ଲେଖା ହେଇଛି? ଭାଇ ଗୋଟେ ଗୋଟେ ମୁଁ ଅବସ୍ଥାକୁ ଦେଖି ଦଉନୁ ଗୋଟେ। ତୁ ଭିକାରୀ, ମୁଁ ତୋତେ ଲସି ଦେବି ପିଇବୁ, କାଲି ଭିକ ମାଗି ଦେବିନି ମୁଁ। ତମେ ଏଇଠି ସବୁଦିନ ବସୁଛ ନା ଆଉ, ନା ଗୋଟାଏ ଦିନ ଆସୁଛୁ କି? ଗୋଟାଏ ଦିନ ମୁଣ୍ଡ ଖରାପ କରିବୁ, ଭିକାରୀ ଆସିକି ନା ନା ଦେଇ ହେବନି ଯା। ଆଉ ଦଉନ ଯିଏ, କାଇଁ ସେମିତି ହଉଛି? ଭିକାରୀଟା ଆସି କହୁଛି ମୁଁ ଲସି ପିବି ଦିଅ, କହିଲ କଣ ମାରିବୁ ନା କଣ? ଏ ମତେ ଲାଗୁଛି ତୋ ଦୋକାନ ନା ଏଇଟା ମୋ ଦୋକାନ, ମୁଁ ଜାଣିପାରୁ ମାନେ ମୁଁ ଭିକାରୀ ହେଲି ବୋଲି ମୋର କଣ ମାନ ସମ୍ମାନ ନାହିଁ? ଓ ତୋର ମାନ ସମ୍ମାନ, ଝାଡ଼ା ଯିବୁ ଗାମୁଛା ଦେବି ନା କଣ? କାଲି ଆସ। ଚାରି ଗ୍ଲାସ ଭାଙ୍ଗ ଗୋଳେଇକି ରଖିଥିଲି, ମାନେ ଗରାଖଙ୍କୁ ଦେବିଲି, ସେ ତାର ପିଇଦେଲା। ଏଣା ଏଣା ଯିବ କୋଉଠୁ, ଓଲଟିକି ପଡ଼ିବ ଆଉ କ'ଣ? କାଲି ଆଉ ଆସିବୁ ରହ, ଆଠ ଦିନ ପର୍ଯ୍ୟନ୍ତ ଆଉ ଆସିପାରିବୁନୁ। କୋଉଠି ଭିକାରୀ ଗୁଡ଼ା ସବୁ ଆଉଛନ୍ତି, ସବୁ ପିଇ ପାଇଦେ ଆଇଲା ଚା, ମାନେ ଚା ସବୁ ଯାକ ବସି ପିଇ ଦେଇ ଭାଇ କୁଆଡ଼େ ଯାଅ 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 ଯାଅ। ରୁହ, କ'ଣ ରୁହ, ରଖିଛ ରଖିଛ କ'ଣ? ତମେ ତ ମୋ ଦୋକାନକୁ କହୁନ, ଆସ ନା ଯାଅ ଭାଇ, କାହିଁ କାହିଁ ଠିଆ ହଉଛ? ଆରେ କାହିଁ ଏମିତି କହୁଛ ଭାଇ? ବୁଲା ସେଣ୍ଡ ଭଳି ଆସି ମୋ ଦୋକାନ ଆଗରେ ହଲ ହଲ ହଉନି ଯା। ଆରେ ମଣି ବଟା ରଖିଛ? ବଟା ବଟା ରଖିଛି, ବଟା ଚିରା ଘୋରା ସବୁ ରଖିଛି। ଆରେ ଚୁରା ଘୋରା କଣ? ବଟା ତ ପୁଣି ଚୁରା ଘୋରା କଣ? ନାଇଁ ଭାଇ, ମୁଁ ମାନେ ମୋ କହିବା କଥା କ'ଣ କି, ମୋର ସେସବୁ ନାହିଁ। ଆପଣ ଯୋଉ ଦୋକାନରେ ପିଅନ୍ତି ଡେଲି ସେଇ ଦୋକାନରୁ ଯାଆନ୍ତୁ। ଏତେ ଦିନ ମୁଁ ଦୋକାନ ଖୋଲି, ଆପଣ ମୋ ଦୋକାନକୁ ଦିନେ ବି ଆସନ୍ତୁନି, ଆଉ ଆଜି ଆସିକି ବଟା ଘଟା ମଣ ସନ୍ଧ୍ୟାବେଳେ ମୁଁ ପଳେଇ ଆସେ ବୁଲିବାକୁ, ବୋଧେ ତୁ ଦେଖିପାରୁ ନା ମତେ? କ'ଣ ମୁଁ ନାଇଁ, ଆପଣ ପିଇବେ ତ? ଆଉ ଏମିତି ଲସି ଆଜି ଦେବି, ପୁଅ ଯେମିତି ଡେଲି ଆସିବ। କ'ଣ କିଛି କହିଲୁ? ନାଇଁ, ମୁଁ କହୁଛି ଏମିତି ଆପଣଙ୍କୁ ମାନେ ଭଲ କି ଲସି ଦେବି, ଆପଣ ପିଅନ୍ତୁ କିଛି ନାହିଁ, ଦିଟାଙ୍କ ବଟା ମୁଁ ପିଇଛି ବା। ଦେଖୁନ ଯୋଉ କାଉଟା ଆସି ପିଇବ, ଯଦି ସିଏ ତ ମୁଣ୍ଡ ବୁଲେଇ ପଡ଼ିଲା ଜାଣିବେ ବଟା, କାଉ ତ ନା ଆସିବନି, ଘଣ୍ଟା ଲାଗିବ, ଆପଣ ପିଇ ଦିଅନ୍ତୁ। ମାନେ ଇଏ ଗୋଟାକର ବଟା ଗୋଟାକର ଭଲ ରଖିଛି,
ଦୁଇଟା ଭିତରୁ ଗୋଟାକୁ ବଟା ଯୋଉଟା ଏଇଟାକୁ ଆଜି ପିଆଇବି। ସମସ୍ତଙ୍କୁ ଡେଲି ଭାଙ୍ଗ ପିଆଉ। ମଣି ତୁ ଏଇଟା କହୁଥିଲୁ ମତେ ବଟା? ଆଚ୍ଛା ଯଦି ମୁଁ ଏଇଟାକୁ ଏମିତି ଧରିକି ଏଟାକୁ ଏମିତି କରି ଆଣେ, ଏଟାକୁ ଏମିତି ଧରିକି ଧର, ତୁ ଏଇଟା ଧର, ଧର ଏଇଟା ହଉଛି ବଟା ନୁହଁ, ଏଇଟା ହଉଛି ବଟା, ପୁଣି ଏଇଟାକୁ ବଟା ଯଦି ନ ଭାବିକି ଆମେ ଏଇଟାକୁ ଭାବିବା ଶବ୍ଦ, ପୁଣି ବଟା ଭାବିଲେ ଦେଖିବା ତୁ ଏଇଟା ପିଇଲୁ। ମୁଁ ଦୋକାନଟା ବହି ନେଇନି, ମୁଁ ପିଆଟା ଭଲ ନୁହଁ ବାବା। ଆରେ ଦେଖିବା ପିଇକି ଦେଖା। ନା ଠିକ ଅଛି, ପିଅ ପିଅ ପିଅ, ଅନାମ ନାମ ନେ, ପିଅ ନା ପିଅ ପିଅ। ନାଇଁ ତମେ ଦି ଜଣ ପିଇବା। ହଁ ପି। ରେଡି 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 ରହିଲା କି ରହିଲା ରେଡି ରହିଲା। ମୁଁ କିଏ ମୁଁ କିଏ ମଣି ବଟାଟେ ପିଇଛି, ସମସ୍ତଙ୍କୁ ଦେଇ ବାତ୍ରାମି କରେ, ଆଜି ପୁରା ନାମ ନେଇଛି। ଆରେ ମୁଁ କଳ ଉପରକୁ ଉଠୁଛି, ମୁଁ କଳ ଉପରକୁ ଉଠୁଛି, ଆରେ ମୁଁ କଳ ଉପରକୁ ଉଠୁଛି, ଆରେ ଭାଇ, ଆରେ ଭାଇ ମୁଁ କଳ ଉପରକୁ ଉଠୁଛି, ଉପରକୁ ଉଠୁଛି, ଏବେ ଉପରକୁ ନୁହଁ ବାପା ତଳକୁ ଯିବୁ ହେଲା। ମୁଁ ଛାଡ଼ିବିନି ଗ୍ଲାସ ଝାଡୁ ତ କେତେ ସବୁ ବର୍ତ୍ତମାନ ନେଇକି ଯିବା ମାଣେ। ଲସିରେ ବିଭିନ୍ନ ପ୍ରକାର ତୁ ଦ୍ରବ୍ୟ ମିଶଉଛୁ, ଦହି, ଛେନା, ରାବିଡ, ତା ସହିତ କଣ ସବୁ ନଡିଆ ଗୁଣ୍ଡ ପକଉଛୁ, ଆଉ ଯୋଉଟା ପକଉଛୁ ଚେରି, ସେଟା କଣ ସତରେ ଚେରି? କଥାବାର୍ତ୍ତା ଆପଣ ମାନେ ଯେମିତି କରୁଛନ୍ତି, ଗୋଟା ମଣିଷ ସେମିତି କଥାବାର୍ତ୍ତା କରେ? ପଚାରିଲେ କହୁନୁ, ମଣିଷ କଥାବାର୍ତ୍ତା କରେ, ଅମଣିଷ କଥାବାର୍ତ୍ତା କରୁନାହାନ୍ତି। ଆମେ ସେ ବିଷୟରେ ଯଥେଷ୍ଟ ରିପୋର୍ଟ ନେଇକି କଥାବାର୍ତ୍ତା କରୁ। କଣ ତମେ ରିପୋର୍ଟ ନେଇଛ? କଣ ନେଇଛ ମାନେ? କଣ ରିପୋର୍ଟ ନେଇଛ? ରିପୋର୍ଟ ନେଇଛୁ ତୁ ବନଭିଟା ଜାଗାରେ କଣ ମିଶଉଛୁ, ତୁ କହ ତୋ ମୁହଁରେ। ମୁଁ ସବୁ ଭଲ ଜିନିଷ ମିଶଉଛୁ। କଣ ମିଛ? କଣ ମିଛ? କଣ କହୁଛ ଭଲ ଜିନିଷ ମିଶଉଛୁ? ଭଲରେ ମାନିବୁ ନା ଭଲରେ ମାନିବୁ? ଭଲ କଣ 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 ମିଶଉଛୁ ତୋ ମୁହଁରେ, ତୁ କହ ତୁ କଣ କଣ ଭଲ ଜିନିଷ ମିଶଉଛୁ? ଦେଖନ୍ତୁ ମୁଁ ନଡ଼ିଆ ଗୁଣ୍ଡ ପକଉଛି। ଆଚ୍ଛା ଖୁଆ ଟିକେ ପକଉ। ନଡ଼ିଆ ଗୁଣ୍ଡ ନୁହଁ, ନଡ଼ିଆ କୋରା ପଡେ। ଗୁଣ୍ଡ କଣ ନଡ଼ିଆ ମିଶଉଛୁ? କୋରା କୋରା ପକଉନି ବୋଲି ତ ପାଟିରେ ବାହାରୁନି ସେ। ନାଇଁ ନାଇଁ ସେମିତି କଥାବାର୍ତ୍ତା ଆପଣ କରନ୍ତୁ। ଆପଣ ହଉଛନ୍ତି କଣ କହିଲ, ଘର ଭାଙ୍ଗି ସ୍ତ୍ରୀ ଲୋକ, ଯୋଉଠି ବା ତା ଘର ଭାଙ୍ଗି ବହୁତ ବଡି ବଡି କଥା ତା କରୁଛୁ। ମାଡ଼ ଦିଆ ହେବା ପାଇଁ ସ୍ପେଶାଲ ଆୟୋଜନ ହେଇଛି, ବ୍ୟସ୍ତ ପଚାରୁଛୁ କହ ତୁ ଲସି ଗ୍ଲାସ କେତେ ଟଙ୍କା ନଉଛୁ? ବାପାର ସାହସ ହଉଛି ମତେ ମାରିବ ଟିକେ ଦେଖିବା ଦେଖିବା। ସାର୍ ବେହୋସ ହେଇଗଲେ କି? କିଛି ହବନି ତାର, ସେ ଡ୍ରାମା କରୁଛି ନା। ମାନେ ତୋ ମାଡ଼ରେ ସେ ସାଟିସ୍ଫାଏଡ୍ ନୁହଁ, ମୁଁ ଗୋଟେ ମାଡ଼ିଲେ ସେ ଠିକ୍ ହେଇଯିବ। ଆଉ ଖାଇବୁ? ସିଧା ଗୋଡ଼ ତଳୁ କର, ଗୋଡ଼ କଣ କଣ ମିଶଉଛୁ, କଣ କଣ ମିଶଉଛୁ ତୁ ନିଜେ କହ। କଣ ମିଶଉଛୁ ଚେରି ଜାଗାରେ? ପାଣି। ଚେରି ଜାଗାରେ କଣ ମିଶଉଛୁ? ଲସି ଗ୍ଲାସ ରଖାଇଥିଲି। କହ ବେ, ପାଣି ପାଣି ମିଶଉଛୁ ପିଇବୁ? ଲସି ପି, ସ୍ପେଶାଲ ଲସି। କେମିତି ଲାଗୁଛି? ଭୁଲ ତୋରାଣୀ ରହିଲ ତୋରାଣୀ, ତମେ ନିଜେ ମାନୁଛ ଯେ ଏଇଟା ହଉଛି ତୋରାଣୀ, କିନ୍ତୁ ଏଇଟା ଆମେ କଲେକ୍ସନ କରିଛୁ ମା ଦୁର୍ଗା ଲସି ଦୋକାନ, ଯୋଉ ଦୋକାନଟା ହଉଛି ତମର। ତମେ କୁହ ଏବେ କି ପ୍ରକାର ଲସି ତମେ ଦଉଛ, ଆଉ ଲୋକଙ୍କୁ କେତେ ଠକୁଛ? ସତ କଥା କହିବାକୁ ଗଲେ ମୁଁ
ଲସିଟା ଟିକେ ବହଳିଆ ଦେଖାଯିବା ପାଇଁ ତିନି ଦିନର ତୋରାଣୀ ଟିକେ ପକେଇଦେବି। ତାପରକୁ ନଡ଼ିଆ ବଦଳରେ ଆପଣ ସେ ବରଫଟା ପଡ଼ିଗଲେ ପଚା ଜିନିଷ ବି ମାନେ ଭଲ ଲାଗିବ। ତେଣୁ ଯେଉଁ ନଡ଼ିଆ ଗୁଣ୍ଡ ପଡ଼େ ସେଇଟା ହେଉଛି ଗୋଟେ ପଚା ନଡ଼ିଆର ଗୁଣ୍ଡଟା, ଯେଉଁଟାକି ତମେ ଜାଣିପାରିବନି ତାକୁ ପିଇ ଦେଉଛ, କାରଣ ଖୁଆଟା ପକେଇଦେଲେ ମିଠା ଅଂଶଟା ପଳେଇ ଆସେ, ତେଣୁ କରି ତମକୁ ସବୁ ଭଲ ଲାଗିବ। ତାପରେ ଗୋଟେ ଚେରି ଦେଉଛି, ସେଇଟା ଅମୃତଭଣ୍ଡା ପାଣି କଖାରୁ କଖାରୁକୁ ଶୁଖେଇକି ତାକୁ କଲର କରିକି ଭାଜିକି ତାକୁ ମୁଁ ଦେଉଛି ପୁରା ଗୁଣ୍ଡ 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 ଦେଖିବେ ଗୋଟାଟା ଆସିବ ଗ୍ରୀନ୍ର, ଗୋଟାଟେ ନାଲିଆ, ଗୋଟା ଗୋଟା ହଳଦିଆ। ଚେରିର ପ୍ରକୃତ କଲର ହେଉଛି ନାଲିଆ, ହଳଦିଆ ନେଳିଆ କୋଉଠୁ ଆସିବ, କିନ୍ତୁ ତଥାପି ଲୋକ ତାକୁ ଖାଉଛନ୍ତି ବିଶ୍ୱାସ କରି, ଲୋକଙ୍କୁ ଭଲ ଲାଗୁଛି। ତାପରେ ଗୋଟେ ଆମର ପକଉଛୁ ହର୍ଲିକ୍ସ ଟାଇପ୍ର କି ବନ୍ ବୋଟା ପକଉଛୁ, ସେଟା କଣ ପ୍ରକୃତରେ ସେଇଗୁରା ସେଗୁଡା କିଛି କିଛି ପ୍ରକୃତରେ ଅଧିକା ମୁଁ ମିଶାଇ ହଉଛି ଗୋଟା କୁକୁରିଆ ବିସ୍କୁଟ ଗୁରା, ଏଗୁଡା ତିନି ଟଙ୍କିଆ କି ଦୁଇ ଟଙ୍କିଆ ବିସ୍କୁଟ ସେ ଗୁଣ୍ଡ କରିକି ଦେଇଛ ସବୁ, ମାନେ ସେ କମ୍ପାନୀରେ ସବୁଠୁ ଲାଷ୍ଟ ଯେଉଁଗୁଡା ମାନେ ନଷ୍ଟ ହେଇଯାଇଥିବ ଯାଉନ ତ ରିଜେକ୍ଟ, ସେ ମୋର ଦୋକାନରେ ଆସିକି ମାନେ ଡେଲି ତାର ଦଶ ପ୍ୟାକେଟ ଦେଇ ଠକ ସଂସ୍ଥା କରୁଛ, ଲୋକଙ୍କୁ ଠକୁଛ, ନିଜେ ବି ମାନୁଛ ଯେ ତମେ ଲୋକଙ୍କୁ ଠକୁଛ ବୋଲି, ତାପରେ ବି ତମେ ସେ ଦୋକାନ ନାଁ ଦେଇଛ ମା ଦୁର୍ଗା ଲସି ସେଣ୍ଟର। ଦୁର୍ଗାଙ୍କ ନାଁରେ ଗୋଟେ ଅପବ୍ୟବହାର ସେଠି ଚାଲିଛି। ନା ନା, ଦୁର୍ଗାଙ୍କ ନାଁରେ ମୁଁ ଏଇଥିପାଇଁ ଦେଇଛି ଯେ ମୋ ଲସି ପିଇଲା ପରେ ଗୋଟେ ଏମିତିଆ ମାନେ କ'ଣ ସୂତାରେ ଝୁଲୁଥିବା ଲୋକ ସେ ଦୁର୍ଗାଙ୍କ ଭଳିଆ ତାର ଦଶ ଆଉ ତାର ଦଶ ହାତ ବାହାରିବ, ମାନେ ଦଶ ହାତର ଶକ୍ତି ଆସିବ, ଦଶ ଅବତାର ଦେଖିବ ସେ ଦଶ ହାତ ବାହାରିବ, ଦଶ ଗୁଣ ବଳ ତାର ବଢ଼ିଯିବ, ସେଥିପାଇଁ ତମେ ଦୁର୍ଗାଙ୍କ ନାଁ ଦେଇଛ। ମଲା ଯୋଉରା ଟିଭିରେ ଆଡ଼ଭର୍ଟାଇଜ୍ ଦେଖାଉଛି ଏଇ ସାବୁନ ବ୍ୟବହାର କରନ୍ତୁ ଦେହ ବାସି ଉଠିବ, ଏଇ ସାବୁନ ବ୍ୟବହାର କରନ୍ତୁ ସାର୍ଟ ଚିକଣ ଦେଖାଯିବ, ସେଇଟା କ'ଣ ସେଇଆ ସବୁ ସବୁଠୁ ଡୁପ୍ଲିକେଟ୍ ସେଇଗୁରା, କିନ୍ତୁ ଆଡ଼ଭର୍ଟାଇଜ୍ ଦେଖି ଦେଖି ଲୋକ ସେଇଆକୁ କିଣୁଛନ୍ତି। ମୁଁ ସେଦିନ ମାରିଦେଲି ମା ଦୁର୍ଗା ମାନେ ଲସି ସେଣ୍ଟର, ଯିଏ ପଚାରିବ ମୁଁ ତ କେମିତି ବୁଝେଇଦେବି, ମାନେ କଥା କହିକି ତା ମୁହଁ ସାଣ ନିଜ ଦୋଷ ଦୋଖରେ ପର କଣ କଲେ ତାଙ୍କ ଦୋଷକୁ ନିଜ ମୁଣ୍ଡକୁ, ମାନେ ନିଜ ସପକ୍ଷରେ ସେ କେତେ ଜଣଙ୍କୁ ସେ ଖରାପ କେତେ ଉଦାହରଣ ସେ ଦେଇପାରୁଛି। ଯୋଉ ଲସିରେ ଯୋଉ ଦହି ୟୁଜ୍ ହଉଛି ସେ ଦହିଟା ତମେ କୋଉଠୁ କଲେକ୍ସନ କରୁଛ? ପ୍ରକୃତରେ ସେ ଦହି ଗାଈ ଦହି ନୁହଁ, ମଇଁଷି ଦହି, ମଇଁଷି ଦହି, ମଇଁଷି ଗାଈ ଦହି କୋଉଠୁ ଆସିବ? ଗାଈର ପ୍ରକୃତ ଦହି ମିଳୁନି। ଆପଣମାନେ ଯୋଉ ଗୋଟେ ଛେନା ଖାଉଛନ୍ତି ପ୍ରକୃତ ଛେନା ଖାଉଛନ୍ତି ନା? ଏଟା ପାଉଡର ମିଶା ଛେନା, ପ୍ରକୃତ ଦହି ଆପଣ ଗାଁ ଗହଳିକି ଯିଏ ଦେଖିବେ ନାଲି ଦହି। ଆଚ୍ଛା, ଦହିଟା ପ୍ରକୃତରେ ନାଲି କଲର, ଧଳା କଲର କୋଉଠୁ ଆସିବ? ଗର୍ଜେଇ ଗର୍ଜେଇ ମାରି ମାରିକି କ୍ଷୀରକୁ ଆକେ ରାବିଡି। ତୋର ଯେତିକି ଆମେ ଏଷ୍ଟିମେଟ୍ କଲୁ ଗୋଟେ ଗ୍ଲାସ୍ ଲସିରେ ତୋର ଅତି ବେଶୀରେ ଦଶ ଟଙ୍କାରୁ ଏଗାର ଟଙ୍କା ଖର୍ଚ୍ଚ ହଉଥିବ, କିନ୍ତୁ ତୁ ଲୋକଙ୍କ ଠାରୁ ତିନି ପ୍ରକାରର ପଇସା ନେଉଛୁ। ଗୋଟେ ଛୋଟ ଗ୍ଲାସ୍ ତିରିଶ ଟଙ୍କା, ତାଠୁ ଯିଏ ଉପର ଗ୍ଲାସ୍ ସେଟା ହେଉଛି ପଚାଶ ଟଙ୍କା, ଆଉ ସବୁଠୁ ବଡ଼ ଗ୍ଲାସ୍ ଯିଏ ସେଟା ହେଉଛି ଷାଠିଏ ଟଙ୍କା। ପାଞ୍ଚ ଟଙ୍କିଆ ଖାଲି ତୋରାଣି ଦେଉଛୁ? ନାଇଁ ନାଇଁ, ଖାଲି ଚେରି ଖାଇଦେଇ ପଳା, ପାଞ୍ଚ ଟଙ୍କା ଖାଲି ଚେରି ଖାଇଦେଇକି ପଳା। ଲୋକ ହାଳହଳ ହଉଛନ୍ତି ବର୍ତ୍ତମାନ, ଯେମିତି ସମୁଦ୍ର କୂଳରେ ଯେମିତି କଇଁଚ ଚାଲିଲା ଭଳିଆ ଲୋକ ଲସି ଦୋକାନକୁ ଆଉଛନ୍ତି, ଭାଇ ମତେ ଦିଅ ମତେ ଦିଅ, କାଳେ କିଏ ମାନେ ମାନେ ଠକି ଦେଇ ପଳେଇବ, ତା ଦେହରେ ଗୋଟେଟା ପିଲା ପଇସା ଦେଉନାହାନ୍ତି ଲସି ମାନେ ଧରୁଛନ୍ତି ଗିଲାସ ଘର ଭଳିଆ, ସେ ନେଇ ପଳେଇ ଯାଉଛନ୍ତି, ଆଉ ଗିଲାସ କିଏ ଆସୁନି କି ମଣିଷ ଆସୁନି। ଆଚ୍ଛା, ତମର ଦିନକୁ କେତେ ବରଫ ୟୁଜ୍ ହଉଛି? ଟ୍ରକ ବରଫ ଟ୍ରକ ନାହିଁ, ହାଫ୍ ଟ୍ରାକ୍ଟର। ଆଚ୍ଛା, କେତେ ଲୋକ ରହୁଛନ୍ତି ଦୋକାନରେ କାମ କରୁଛନ୍ତି? କାମ ମୋର ଚାରି ଜଣ କାପି। ଚାରି ଜଣ କାପି ସେମାନେ କ'ଣ ପର ଗ୍ଲାସ୍ ହିସାବରେ ପରସେଣ୍ଟେଜ୍ ପାଉଛନ୍ତି ନା ଦରମା ନେଉଛନ୍ତି? ନା ଦରମା, ପର ଗ୍ଲାସ୍ ହିସାବରେ ତାଙ୍କୁ ଦେବି, ମୁଁ କ'ଣ ଭିକାରି ହେବୁ ନା କ'ଣ? ଆଚ୍ଛା, ତମେ ଟୋଟାଲ ଉପରେ କେତେ ଟଙ୍କା ଗୋଟିଏ ସିଜିନ୍ରେ ଲସିରୁ ତମେ ଲାଭ କରୁଛ? ଲସିରୁ ମିନିମମ୍ ମୁଁ ଏଇଥର ଲାଭ କରିବି ଟଙ୍କା ମିନିମମ୍ ତିନି ଚାରି ଲକ୍ଷ। ଚାରି ଲକ୍ଷ ଟଙ୍କା ଜୋରିମାନା ସହିତ ଚାରି ବର୍ଷ ଜେଲ୍ରେ ତମେ ରହିବ? କୋଉଠି ଜେଲ୍ରେ?